ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନର। ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି ମହିଳା କମିଶନର। ଏପଟେ କମିଶନର ପୁଲିସ 15 ଜଣଙ୍କର ବୟାନକୁ ରେକର୍ଡ କରିଛି। ଦୀପାଲି ବାର୍ରେ କାମ କରୁଥିଲେ ଶୁଭଲକ୍ଷ୍ମୀ। ରୁମ୍ ନମ୍ବର 205ରେ ଦୀପାଲିଙ୍କର ମୃତ୍ୟୁ ହୋଇଥିଲା। ଶୁଭଲକ୍ଷ୍ମୀଙ୍କର ଘର ଭଦ୍ରକ ୱା ବାଘସାହିରେ। ତୁରନ୍ତ ଘଟଣାର ରିପୋର୍ଟ ଦେବା ପାଇଁ କହିଛନ୍ତି ରାଜ୍ୟ ମହିଳା କମିଶନର। ଯଦି ଶୁଭଲକ୍ଷ୍ମୀଙ୍କର ଆତ୍ମହତ୍ୟା ପାଇଁ କେହି ଦାୟୀ ହୋଇଥାନ୍ତି, ତାହେଲେ ଦଫା 306 ଲାଗିପାରେ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଦୀପାଲିଙ୍କ ଶେଷ ସମୟରେ ଫୋନ୍ କଲ୍ କାହାକୁ କରିଥିଲେ, ତାହାର ସିଡିଆର୍ ରିପୋର୍ଟକୁ ନେଇ ଅଧିକ ଗୁରୁତ୍ୱ ଦେଉଛି କମିଶନର ପୁଲିସ। ନିଶା ସମ୍ପର୍କୀୟ ସୂଚନା ପାଇଁ ମଧ୍ୟ ଭିସେରା ଟେଷ୍ଟକୁ ପଠାଯାଇଛି ପାଠାଗାରକୁ। ଏପଟେ ଦୀପାଲିଙ୍କର ସମ୍ପର୍କୀୟ ଅଙ୍କଲ କହିଛନ୍ତି କି ଦୀପାଲି ସହିତ ତାଙ୍କର କୌଣସି ବି ସମ୍ପର୍କ ନାହିଁ 3 ମାସ ଧରି।